ଆଜି ଆମେ ଚିତ୍ରଲେଖ ସମ୍ବନ୍ଧୀୟ କିଛି ମଜାଦାର ଉଦାହରଣ ଦେଖିବା ରବିର ପରିବାରରେ ବିଭିନ୍ନ କ୍ଷେତ୍ରରେ ମାସିକ ଖର୍ଚ୍ଚର ସାରଣୀ ନିମ୍ନରେ ଦିଆଯାଇଛି ଏହାକୁ ଚିତ୍ରଲେଖ ରୂପରେ ଦର୍ଶାନ୍ତୁ ଆସନ୍ତୁ ଦିଆଯାଇଥିବା ତଥ୍ୟ ଆଧାରରେ ଚିତ୍ରଲେଖ ଅଙ୍କନ କରିବା এঠাই আমি গোটেই প্ৰতীক বা চিম্বলৰ সঠিক মূল্য নেবা যাফল সমস্ত সংখ্যা কু সঠিক ৰূপে দৰ্শাই পাৰিবা যদি আমি গোটেই প্ৰতীকৰ মূল্য পাঁচশ নেবা তে আমাক এই সমস্ত সংখ্যা দৰ্শাই সহজ হৈ যাব ঘৰ ভা হেৰি তিনি হাজাৰ পাঁচশ টকা जेहेतु गोटे चित्रर मान पांचश रही तेणु तीन हजार पांचश कु दर्शाईपाय आमको तीन हजार पांचश हरण पांचश सतट्र को आवश्यक है जहा कि आम भाव आंक ठिकपी भाव खाद्यपेय बाबद कोजार टा खर्च होता है तेणु आम यह हजार हरण एबे तुमे तुम्हें पारिबो कि कि विद्युत खर्च बाबदको व्यय कि दर्श एकदम ठिक आमकु एक, एक हजार दुईश पचास हरण पाँचश समान दुई पूर्ण एक विभक्त दुई टी चित्र आँकेको हे ଏହିପରି ଭାବରେ ଶିକ୍ଷା ବାବଦକୁ ଆମେ ଦୁଇହଜାର ପାଞ୍ଚଶହ ହରଣ ପାଞ୍ଚଶହ ସମାନ ପାଞ୍ଚଟି ଚିତ୍ର ତଥା ଅନ୍ୟାନ୍ୟ ପାଇଁ ଏକ ହଜାର ପାଞ୍ଚଶହ ହରଣ ପାଞ୍ଚଶହ ସମାନ ତିନୋଟି ଚିତ୍ର ଆଙ୍କିବା ଆବଶ୍ୟକ ହେବ ପରବର୍ତ୍ତୀ ଉଦାହରଣ ଏକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମନପସନ୍ଦର କାର୍ଯ୍ୟକଳାପ ବିଷୟରେ ପଚରାଗଲା ଏବଂ ପ୍ରାପ୍ତ ତଥ୍ୟକୁ ଚିତ୍ରଲେଖ ରୂପରେ ଦର୍ଶାଗଲା ଚିତ୍ରଲେଖକୁ ପଢ଼ି ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅନ୍ତୁ ଚିତ୍ରଲେଖରେ ଗୋଟିଏ ଚିତ୍ରର ମାନ କ'ଣ ରହିଛି ଚିତ୍ରଲେଖରେ ଗୋଟିଏ ଚିତ୍ରର ମାନ ପାଞ୍ଚ ଜଣ ଛାତ୍ରଛାତ୍ରୀ ରହିଛି ଯଦି ଗୋଟିଏ ଚିତ୍ରର ମାନ ଦଶ ରଖାଯାଏ ତେବେ ସଙ୍ଗୀତ ଶୁଣିବାକୁ ପସନ୍ଦ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କିପରି ଦର୍ଶାଇବା ଯେହେତୁ ଚିତ୍ରର ମାନ ପାଞ୍ଚ ରହିଛି ତେଣୁ ଆମେ କହିପାରିବା ଯେ ଛଅ ଗୁଣଣ ପାଞ୍ଚ ସମାନ ତିରିଶ ଜଣ ଛାତ୍ରଛାତ୍ରୀ ସଙ୍ଗୀତ ଶୁଣିବାକୁ ପସନ୍ଦ କରନ୍ତି ଯଦି ଗୋଟିଏ ଚିତ୍ରର ମାନ ଦଶ ନିଆଯାଏ ତେବେ ଆମକୁ ତିରିଶ ହରଣ ଦଶ ସମାନ ତିନୋଟି ଚିତ୍ର ଅଙ୍କନ କରିବାକୁ ହେବ ଛାତ୍ରଛାତ୍ରୀଙ୍କୁ କେଉଁ କାର୍ଯ୍ୟକଳାପ ସବୁଠାରୁ ଅଧିକ ପସନ୍ଦ ଚିତ୍ରଲେଖ ଦେଖି ଆମେ ଜାଣିପାରୁଛେ ଯେ ଛାତ୍ରଛାତ୍ରୀମାନଙ୍କୁ ଟିଭି ଦେଖିବା ସବୁଠାରୁ ଅଧିକ ପସନ୍ଦ

ଏବେ ତୁମେ ଦିଆଯାଇଥିବା ଚିତ୍ରଲେଖକୁ ଦେଖି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ନିଜେ ନିର୍ଣ୍ଣୟ କର ଏହିପରି ଭାବରେ ତୁମେ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଜନ୍ମଦିନ କେଉଁ ମାସରେ ପଡ଼େ ତଥ୍ୟ ସଂଗ୍ରହ କରି ସେହି ତଥ୍ୟ ଆଧାରରେ ଏକ ଚିତ୍ରଲେଖ ଅଙ୍କନ କର ତେବେ ଆଜି ଆମେ ଚିତ୍ରଲେଖ ସମ୍ବନ୍ଧୀୟ କିଛି ମଜାଦାର ଉଦାହରଣ ଦେଖିଲେ